ମୁହୂର୍ତ୍ତଟା ଶୁଭ ମୁହୂର୍ତ୍ତଟା ଗୋଟେ ପରେ ଆଶା କରୁଛୁ ଆମେ ସେଇ ଗୋଟେ ବେଳକୁ ହିଁ ଗୋଟେ ଗୋଟେ ତିରିଶ ବେଳକୁ ଏଇଠିକି ପ୍ରସ୍ତୁତି ହେଇସାରିଛି ମୋ ନଜର ଭିତରେ। ଗତ 2018ରେ ଆମେ ଦେଖିଥିଲୁ ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସାହାଯ୍ୟ ନିଆଯାଇଥିଲା, ଓଡ୍ରାଫ୍ ଟିମ୍ର ମଧ୍ୟ ସାହାଯ୍ୟ ନିଆ, ତାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ, ସେମାନେ ଭିତରକୁ ଯିବେନି, ମେଡ଼ିକାଲ ଟିମ୍ ଆଉ ସ୍ନେକ୍ ହେଲ୍ପ ଲାଇନ୍ ତାଙ୍କ ଲୋକକୁ ମଧ୍ୟ କରାଯାଇଛି, ପ୍ରସ୍ତୁତ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅଫିସ ପାଖରେ, ଆବଶ୍ୟକ ପଡ଼ିଲେ ସେମାନେ ଭିତରକୁ ଯିବେ। ସାର୍, କିଭଳି ଭାବେ ପୂଜାର୍ଚ୍ଚନା କରାଯିବ, ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେବ? ଏଇ ତ ନିଶ୍ଚିତ, ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ ତାଙ୍କ ଭଣ୍ଡାର ଖୋଲିବା ପାଇଁ। ମା ଲକ୍ଷ୍ମୀଙ୍କଠୁ ନିଶ୍ଚିତ ଭାବରେ ଆଶୀର୍ବାଦ ନେବୁ, ତାଙ୍କ ଚାବିର ପରମିସନ ଆମେ ନେବୁ, ଏବଂ ନିଶ୍ଚିତ ଭାବରେ ଲୋକନାଥ ଯିଏକି ଜଗୁଆଳି ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଜଗୁଆଳି, ତାଙ୍କଠି ମଧ୍ୟ ଆମେ ଆଶୀର୍ବାଦ କାମନା କରିବୁ। ଏବଂ ସମସ୍ତେ ଶୁଦ୍ଧପୁତ ହେଇ ଶୁଦ୍ଧ ମନ ହେଇ ଆମେ ସମସ୍ତେ ନିଜକୁ ଜଗନ୍ନାଥଙ୍କ ପାଖରେ ନିୟୋଜିତ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇ ଆମେ ଭିତରକୁ ପଶୁ। ସାର୍, ମା ବିମଳା ଯିଏକି ମହାପ୍ରସାଦ ହୋଇଥାଏ ମା ବିମଳାଙ୍କୁ ସମର୍ପଣ ପରେ, ମା ବିମଳାଙ୍କୁ ମଧ୍ୟ କାଲି ଦେଖନ୍ତୁ, ଆମେ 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 ନିଶ୍ଚିତ ଭାବରେ ବେଢ଼ାରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ସମସ୍ତଙ୍କୁ ଆଶୀର୍ବାଦ ନେଇକି ଭିତରକୁ। ସାର୍, ଆସନ୍ତାକାଲି କେତେବେଳେ ସେଇ ମୁହୂର୍ତ୍ତ, କାରଣ ଓଡ଼ିଶା ନୁହଁ ସାରା ଭାରତବର୍ଷ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ ଗୋଟାଏ ପରେ ଆସୁଛି ବୋଲି ଯାହା ଜଣାପଡ଼ୁଛି, କାରଣ ସକାଳ 6ଟା ଭିତରେ ଏସବୁ ସମ୍ଭବ ନୁହେଁ। ମୁହୂର୍ତ୍ତଟା ଶୁଭ ମୁହୂର୍ତ୍ତଟା ଗୋଟେ ପରେ ଆଶା କରୁଛୁ ଆମେ ସେଇ ଗୋଟେ ବେଳକୁ ହିଁ ଗୋଟେ ଗୋଟେ ତିରିଶ ବେଳକୁ ପ୍ରବେଶ। ସାର୍, କାଲି ସନ୍ଧ୍ୟା ଦର୍ଶନ ଅଛି ଏବଂ ଏସବୁ ନୀତିକାନ୍ତି ସହିତ କିଭଳି ଭାବେ ସମତୁଲ ସନ୍ଧ୍ୟା ଦର୍ଶନ ହେବ ଗୁଣ୍ଡିଚା ମନ୍ଦିରରେ, ତେଣୁ ଜଗନ୍ନାଥ ମନ୍ଦିରରେ କୌଣସି କାର୍ଯ୍ୟ ନାହିଁ, ଆମେ ଆମ କାମ ଆଗେଇ ଦେଉ। ସାର୍, ଏସ୍ଆଇ କୋର୍ କମିଟି ସଦସ୍ୟ ରହିବେ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟମାନେ ରହିବେ, ସେମାନଙ୍କର ଯେଉଁ ଦାୟିତ୍ୱ ଗୁଡ଼ିକ ସାର୍ କିଭଳି ଭାବେ ରହିବ? ଯେ ଯାହା ଶୁଣନ୍ତୁ, ବିଭିନ୍ନ କମିଟି ରହିଛି, ସେ କମିଟିର ଅଧ୍ୟକ୍ଷମାନେ ସେ ବିଷୟ ବୁଝୁଛନ୍ତି। ଆପଣ ନିଶ୍ଚିନ୍ତ ରହନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଖୋଲିବା ଏବଂ ସ୍ଥାନାନ୍ତର କରିବା ଗହଣାକୁ, ଏ ଦୁଇଟା କାଲି ଆମେ ଆରମ୍ଭ କରୁଛୁ। ସାର୍, ଯଦି ଯେଉଁ ସିନ୍ଧୁକ ଗୁଡ଼ିକ ଯଦି ଖୋଲା ଥିବ, ଯଦି ଖୋଲା ଥିବ ନାଇଁ, ଆମେ ଆମେ ଏସ୍ଓପିରେ ପରାମର୍ଶ ଦେଇଛୁ, ଏତେ ବର୍ଷ ହେଲା ଖୋଲା ହେଇନି, ତେଣୁ ସିନ୍ଧୁକର ପରିସ୍ଥିତି କ'ଣ ହେଇଥିବ ଜାଣିନୁ, ତା ଭିତରେ ମଧ୍ୟ ପାଣି ଗଳୁଥିଲା ବୋଲି ଏସ୍ଆଇ ରିପୋର୍ଟ କରିଛି, ତେଣୁ ଆମେ ତାକୁ ସିଲ୍ କରିକିରି ତାକୁ ଉଦ୍ଧାର କରିବୁ। ସାର୍, କେଉଁ ସ୍ଥାନକୁ ଅଣାଯିବ ପ୍ରଥମେ? ଏଇ ମନ୍ଦିର କର୍ତ୍ତୃପକ୍ଷ ସ୍ଥାନ ଦୁଇଟି ନିର୍ବାଚିତ କରିସାରିଛନ୍ତି, ସେମାନେ ତାଙ୍କର ନିରୂପଣ କରିସାରିଛନ୍ତି ସ୍ଥାନ, ସେହି ସ୍ଥାନକୁ ହିଁ ଯିବ ମନ୍ଦିର ଭିତରେ। ମନ୍ଦିର ଭିତରେ କହୁଛନ୍ତି, ମୁଁ ଡିଟେଲ ଏପର୍ଯ୍ୟନ୍ତ ପଚାରିନି, ଆମେ ରାତିରେ ଯିବୁ ଦେଖିବା ପାଇଁ। ଆପଣ ଯେଉଁ କହୁଥିଲେ ଚାଙ୍ଗଡ଼ା ଘର ଖଟ ଘର, ବୋଧହୁଏ ସେଇ ଯୋଡ଼ି ସ୍ଥାନ ହିଁ ହେଇଛି, ସେଟାକୁ ଷ୍ଟ୍ରଙ୍ଗ ରୁମ୍ କରି ଦିଆଗଲାଣି ବୋଲି ମୁଁ ଖବର ପାଇଛି। ଡିଜିଟାଲ ସିଷ୍ଟମାଇଜ କରାଯିବ, ଭିଡ଼ିଓଗ୍ରାଫି କରାଯିବ ସମ୍ପୂର୍ଣ୍ଣ ଜିନିଷ, କିନ୍ତୁ ସେଟା ସର୍ବସାଧାରଣଙ୍କ ପାଇଁ ନୁହଁ, ରେକର୍ଡ ପର୍ପସରେ ଲାଗିବ। ସାର୍, କେତେ ଦିନ ସାର୍ ଲାଗିବ? ଶୁଣନ୍ତୁ, ଲାଗିବ କ'ଣ, ବର୍ତ୍ତମାନ ତ ଖୋଲା ହେବ ଏବଂ ତାର ସ୍ଥାନାନ୍ତର ହେବ, ଏଇଟା ଆମେ ଆଶା କରୁଛୁ ଯଥାଶୀଘ୍ର ପାରିବୁ। ବହୁତ ସମ୍ପତ୍ତି ଅଛି ଠାକୁରଙ୍କର, ତେଣୁ ଆମେ ଚେଷ୍ଟା କରିବୁ କେତେ ଶୀଘ୍ର ଆମେ ତାକୁ ସାରିବୁ।